ଆପଣ ପୁରୁଣା ମୋବାଇଲ ନେଇଛନ୍ତି କି ବା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓ ଆପଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଫୋନ୍ ଚୋରି ଫୋନ୍ ନୁହେଁ ତ, ଆପଣ ଫୋନ୍ ଉପରେ କୌଣସି କେସ୍ ନାହିଁ ତ, କେମିତି ଜାଣିବେ? ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଆଜିକାଲି ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ସ୍ମାର୍ଟଫୋନ୍ କିଣିବାକୁ ହେଲେ 10,000 ରୁ 15,000 ଟଙ୍କା ଦରକାର। ଯଦି ସେଇ ଅଧା ପଇସାରେ ଯଦି ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବା କିଛି ମାସର କିଛି ଦିନର ଫୋନ୍ ଆପଣଙ୍କୁ ଯଦି କମ୍ ରେଟ୍ ମିଳିଯାଏ, କାହାର ବା ଇଚ୍ଛା ନୁହେଁ? ସେଥିପାଇଁ ଆପଣ ଫୋନ୍ ସେକେଣ୍ଡ ଫୋନ୍ କିଣିବା ପୂର୍ବରୁ ଦୁଇଟି ଜିନିଷ ଧ୍ୟାନ ଦିଅନ୍ତୁ। ଆପଣ ଫୋନ୍ ଚୋରି ହେଇନି ବା କୌଣସି କେସ୍ ହେଇନି, ଆପଣ ଫୋନ୍ ଠିକ୍ ଭାବରେ କାମ କରୁଛି କି? ଯେମିତିକି ଲାଇଟ୍ ହେଉ, ସେନ୍ସର ହେଉ, ୱାଇଫାଇ, ବ୍ଲୁଟୁଥ୍, ଇୟରଫୋନ୍, ସ୍ପିକର, ମଦର ବୋର୍ଡ଼, ସ୍କ୍ରିନ୍ ଟପ୍, ଲାଇଟ୍, ସ୍ପିକର ସବୁ କିଛି ପ୍ରପର୍ଲି କାମ କରୁଛି ନା ନାହିଁ? ଦୋକାନୀ ତ ଆପଣ ସବୁ କିଛି ଆପଣ ଚେକ୍ କରି ବତେଇବନି। ତ ଆପଣ ଦୋକାନ କିଣି ସାରିଲା ପରେ ସେକେଣ୍ଡ ଫୋନ୍ କୌଣସି ଲୋକ ୱାରେଣ୍ଟି ଦିଅନ୍ତି। 6 ମାସ ୱାରେଣ୍ଟି ଦେବେ, ତାପରେ ସର୍ଭିସ୍ ପାଇଁ ଏକ୍ସଟ୍ରା ଚାର୍ଜ ହିଁ ନେବେ। ତ ଆପଣ ଫୋନ୍ କିଣିବା ପୂର୍ବରୁ ସବୁବେଳେ ନିଜ ମୋବାଇଲ ଚେକ୍ କରିପାରିବେ ଏବଂ କିଛି ଆପଣ ସେଇ ଦୋକାନ ହିଁ ଚେକ୍ କରି ଆଣିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେଇ ମୋବାଇଲ ହିଁ କହିବ ତାର କ'ଣ ଦେହ ଖରାପ ଅଛି। ଯେମିତି ଆପଣ କହିବେ ଆପଣ ପେଟ ଭଲ ଅଛି କି ମୁଣ୍ଡ ଦେହ ଭଲ ଅଛି, ଯେମିତି ଆପଣ କହିପାରିବେ, ସେମିତି ମୋବାଇଲରେ ହିଁ ସବୁ କିଛି କହିପାରିବେ। ସେଇ ମୋବାଇଲରେ ଆପଣ ଟେଷ୍ଟ କରିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁ, ଦେଖି ଚାଲନ୍ତୁ। ଆପଣ ଯେମିତି ଆପଣ ମୋବାଇଲ ଇଏମଆଇ ଇନଫୋ ଟ୍ରାଏଲ୍ କରିବେ, ଡିସପ୍ଲେ ମୁଁ ଆପଣ ଦେଖୁଛି, ନୋଟ୍ କରନ୍ତୁ। ସବୁ ଉପରେ ଦେଖିବେ http://www.imeinfo ଆସିବ ସବୁ ଉପରେ, ସେଠି କ୍ଲିକ୍ କରିବେ। ଯେମିତି ଆପଣ କରିବେ ଆପଣଙ୍କୁ ଏମିତି ନୋଟିଫିକେସନ୍ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ ସବା ଉପରେ ଆସିବ ଇୟର ଫୋନ୍ ବେଟର। ତ ଆପଣ ଫୋନ୍ ଯଦି ଆପଣ ବ୍ଲକ୍ ଆସିବ, ଏଇଟା ଆସିବ, ଏଇଠି ଯେଉଁ ବେଟର ଆସିବ ସେଠି ବ୍ଲକ୍ ଆସିବ। ତ ମୋ ନିଜ ମୋବାଇଲର ସେ ଯେଉଁ ମୋବାଇଲ ଆପଣ ଡାଏଲ୍ କରୁଛନ୍ତି ସେମାନେ କ'ଣ କରିବେ, ହୋମ୍ ବଟନ୍ କ୍ଲିକ୍ କରିବେ, ଡାଏଲ୍କୁ ଯିବେ, *6 ମାରିବେ, ଡାଏଲ୍ କରିବେ, *06 ଡାଏଲ୍ କରିବେ। ସର୍ବ ଉପରେ ଆପଣଙ୍କୁ ଆପଣ ଯେଉଁ ମୋବାଇଲ କିଣିବାକୁ ଚାହୁଁଛନ୍ତି ସେଇ ମୋବାଇଲ ହିଁ ଡାଏଲ୍ କରିବେ, ଅଲଗା ମୋବାଇଲ ଡାଏଲ୍ କରିବେ ନାହିଁ। ସେମାନେ ଯେମିତି ଆପଣ ଯେଉଁ ପୁରୁଣା ମୋବାଇଲ କିଣିବାକୁ ଚାହୁଁଛନ୍ତି ସେଇ ମୋବାଇଲ ଡାଏଲ୍ କରିବେ। ଯେମିତି ଆପଣ ଡାଏଲ୍ କରିବେ, ଆପଣ ସର୍ବ ଉପରେ ଆପଣ IMEI 1 ଦେଖିବ, IMEI 2 ଦେଖିବ। ଠିକ୍ ଅଛି, IMEI 1 ହଉ 2 ହଉ ଯେକୌଣସି ଗୋଟେ ନମ୍ବର 1ଟା ସବୁବେଳେ ୟୁଜ୍ କରିବେ। 1ଟା ସବୁବେଳେ ଅଧିକାଂଶ ଲୋକ ୟୁଜ୍ କରିବା ନମ୍ବରକୁ କପି କରିବେ। କପି କଲା ପରେ ଆପଣଙ୍କୁ କପି ମାରିଦେବେ ସେ ଯେଉଁ ମୋବାଇଲ ଆପଣ ସେକେଣ୍ଡ ଫୋନ୍ ଚାହୁଁଛନ୍ତି କିଣିବା ପାଇଁ, କପି କରିଦେବେ। କପି କଲା ପରେ ଯେଉଁ ଆପଣ ୱେବସାଇଟ୍ ମାରିଛନ୍ତି, IMEI ମାରିଛନ୍ତି, ସେ ମୋବାଇଲ ଯାଇ ପେଷ୍ଟ କରିଦେବେ। ଯେହେତୁ ଆପଣ ପେଷ୍ଟ ମାରିଦେବେ, ଆପଣଙ୍କୁ ଡିସପ୍ଲେ ଦେଖାଉଛି, ନୋଟ୍ ଧ୍ୟାନ ଦିଅନ୍ତୁ। ପେଷ୍ଟ ମାରିଦେବେ, ଚେକ୍ EMI ମାରିଦେବେ। ଚେକ୍ EMI ଯଦି ମାରିବେ, ଆପଣଙ୍କ ଫୋନ୍ ଯଦି ଆପଣ ପୋଲିସ କେସ୍ ଦିଆହେଇନଥିବ ବା ଚୋରି ହେଇଥିବ, ବହୁତ ଫୋନ୍ ଚୋରି ହେଇଥାଏ କିନ୍ତୁ କେସ୍ ଦିଆହେଇନଥାଏ ବା ଫୋନ୍ ବ୍ଲକ୍ ହେଇନଥାଏ। ତ ଠିକ୍ ଅଛି, ଯେମିତି ଆପଣ ମାରିଦେବେ ଆପଣଙ୍କ ଫୋନ୍ ଡିଟେଲ୍ସ ପଳେଇ ଆସିବ। ଯଦି ଆପଣଙ୍କ ଫୋନ୍ ଚୋରି ହେଇଥିବ, ବ୍ଲକ୍ କରିଥିବେ ବା ପୋଲିସ ବାଲା ବ୍ଲକ୍ କରିଥିବେ, ଫୋନ୍ ଉପରେ କେସ୍ ଥିବ, ତାହେଲେ ଏଠି ବ୍ଲକ୍ ଅପସନ୍ ଆସିବ। ଠିକ୍ ଅଛି, ଯଦି ବ୍ଲକ୍ ଅପସନ୍ ଯଦି ଆପଣ ବ୍ଲକ୍ ଅପସନ୍ ନ ଆସିବ ତାହେଲେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଠିକ୍ ଅଛି, ଚେକ୍ ନାଓ ଯେଉଁ ଆସୁଛି, ଚେକ୍ ନାଓ ଉପରେ କ୍ଲିକ୍ କରିବେ। ଚେକ୍ ନାଓ ଯେଉଁ ଉପରେ ଦେଇଛି ଚେକ୍ ନାଓ ଯଦି ଆସିବ, ଆପଣଙ୍କ ଫୋନ୍ ଆସିବ, ଫୋନ୍ ବ୍ଲକ୍ ଆସିବ। ଏଇଭଳି ଦେଖନ୍ତୁ ଫୋନ୍ ବ୍ଲକ୍ ଆସିବ। ଆସିଗଲା, ତାପରେ ଆମେ ଜାଣିବୁ ଯେ ଆପଣ ଫୋନ୍ ଚୋରି ଫୋନ୍ ବୋଲି, ଫୋନ୍ ଉପରେ କେସ୍, ସେଇ ଫୋନ୍ କିଣିବେ ନାହିଁ। ଦ୍ୱିତୀୟ ଯଦି ଆପଣ ଏ ଅପସନ୍ ନ ଆସିଲା, ମାନେ ଆପଣ ଫୋନ୍ରେ କୌଣସି କେସ୍ ନାହିଁ। ଦ୍ୱିତୀୟ ଅପସନ୍ ହେଲା ଆପଣ ଫୋନ୍ ଠିକ୍ରେ କାମ କରୁଛି ନାହିଁ। ଯେମିତିକି ଆପଣ ଯେଉଁ ଡିସପ୍ଲେ ହେଉଛି, ଡିସପ୍ଲେ 4 ଆଙ୍ଗେଲରେ କାମ କରୁଛି ନା ନାହିଁ? ଗୋଟେ ଫୋନ୍ କ'ଣ ହୁଏ, ଉପରେ କାମ କରୁଥିବ, ତଳେ କାମ କରୁନଥିବ, ଚାରିପଟେ କାମ କରୁଥିବ, ମଝିରେ କାମ କରୁନଥିବ, ଗୋଟେ କିୱାର୍ଡ଼ ସୁଇଚ୍ ଫଙ୍କସନ୍ ହେଉଛି, ଅପସନ୍ ଆସୁନଥିବ। ସେଥିପାଇଁ ଆପଣ କ'ଣ କରିବେ, ନିଜ ମୋବାଇଲକୁ ଭଲ ଚେକ୍ କରିବେ। କେମିତି କରିବେ? ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇ କ୍ଲିକ୍ କରିବେ CPU X ଆପଣଙ୍କୁ ଡିସପ୍ଲେ ଦେଖାଉଛି, CPU ସର୍ଚ୍ଚ କରିବେ, CPU X ଆସିବ, ଥରଟେ ହିଁ ଆପଣ ୟୁଜ୍ କରିବେ। ଏଇଟା ବେଟର ମୁଁ ୟୁଜ୍ କରୁଛି, ତ ସେଇଟା ୟୁଜ୍ କରିବେ, ଓପନ୍ ମାରିବେ। ତ ଓପନ୍ କଲା ପରେ ଆପଣଙ୍କୁ ଆଲାଉ ଅପସନ୍ ମାଗିବ, ଏଇଭଳି ଆଲାଉ ଅପସନ୍ ମାଗିବ, ଆଲାଉ ମାରିଦେବେ। ଆଲାଉ ମାରିଲା ପରେ ଆପଣଙ୍କୁ ଉପରେ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଉପରେ ଆପଣ ମୋବାଇଲ କୌଣସି ସେ ମୋବାଇଲର ବ୍ୟାଟେରୀ କେତେ ଅଛି, ମୋବାଇଲର ପରଫର୍ମାନ୍ସ କ'ଣ, ର୍ୟାମ୍ କ'ଣ, ରମ୍ କ'ଣ, ଆଉ ଫୋନ୍ର ନେଟୱାର୍କ କ'ଣ ସିଷ୍ଟମ୍ କ'ଣ ଅଛି, ସେନ୍ସର କ'ଣ ଅଛି, ବ୍ଲୁଟୁଥ୍ ୱାର୍କ କରୁଛି ନା, ସବୁ କିଛି ଆମେ ଜାଣିପାରିବେ। ତାପରେ ଯିବେ ବ୍ୟାଟେରୀ, ଆପଣ ବ୍ୟାଟେରୀ ଚେକ୍ କରିନେବେ, ଆପଣ କୌଣସି ଫୋନ୍ ବ୍ୟାଟେରୀ। ତାପରେ ସେନ୍ସରକୁ ଯିବେ, ଦେଖନ୍ତୁ ସେନ୍ସର ଯିବେ, ସେନ୍ସରରେ ଦେଖିବେ ଆପଣ ବହୁତ ସାରା ଯେଉଁ ଫୋନ୍ ସେନ୍ସର ଅଛି, ସେନ୍ସରରେ କ୍ଲିକ୍ କଲା କାମ କରୁଛନ୍ତି ନା କେମିତି ଚେକ୍ କରିବେ। ଲାଷ୍ଟକୁ ପଳେଇ ଫଙ୍କସନ୍ ଟେଷ୍ଟ, ମନେ ରଖନ୍ତୁ ଲାଷ୍ଟକୁ ଯିବେ ଯେଉଁ ଫଙ୍କସନ୍ ଟେଷ୍ଟ, ଫୋନ୍ ଯେଉଁ ଫଙ୍କସନ୍ ଟେଷ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଫଙ୍କସନ୍ ଯଦି ଆପଣ କ୍ଲିକ୍ କରିବେ, ଡିସପ୍ଲେ ଦେଇଛି, ଡିସପ୍ଲେ କ୍ଲିକ୍ କରିବେ। ଡିସପ୍ଲେ ଯଦି ଆପଣ କ୍ଲିକ୍ କରିବେ, ଡିସପ୍ଲେ ଦେଖାଉଛି, ଷ୍ଟାର୍ଟ କ୍ଲିକ୍ କରିବେ, ଦେଖୁଛନ୍ତି ଏମିତି ଆପଣଙ୍କୁ ଦେଖାଯିବ। ସେଥିପାଇଁ କ'ଣ କରିବେ, ଡିସପ୍ଲେ କ୍ଲିକ୍ କରିବେ, ଡିସପ୍ଲେ ହାତ ମାରିବେ। ଏମିତି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ହାତ ମାରିବେ, ହାତ ମାରି ଦେଖନ୍ତୁ ଫୋନ୍ ବ୍ଲାକ୍ ହେଇଯିବ। ପୁଣି ଆଉ ହାତ ମାରିବେ, ସବୁ ଆଙ୍ଗେଲରୁ ହାତ ମାରିବେ, ଦେଖନ୍ତୁ ନାଲି ହେଇଯିବ, ହଳଦୀ ହେଇଯିବ, ଏମିତି ଆଉ ଥରେ ଏମିତି ହାତ ମାରିବେ, ମଝିରେ ହାତ ମାରିବେ। ମାନେ ଆମ ଫୋନ୍ ପ୍ରପର୍ଲି କାମ କରୁଛି ନା ନାହିଁ, ସବୁ ଆଙ୍ଗେଲରୁ ହାତ ମାରିବେ। ଯଦି ଆପଣଙ୍କର ଫୋନ୍ରେ ଡିସପ୍ଲେରେ ଗୋଟେ ଗ୍ରୀନ୍ ଠିକ୍ ଆସିଗଲା, ଜାଣିବେ ଆପଣ ଫୋନ୍ ଡିସପ୍ଲେ ପ୍ରପର୍ଲି ୱାର୍କ କରୁଛି। ଠିକ୍ ମାରିଦେବେ, ଯେମିତି ଠିକ୍ ମାରିବେ, ଡିସପ୍ଲେରେ ଦେଖନ୍ତୁ ଡାହାଣ ପଟେ ଦେଖୁଛନ୍ତି ଠିକ୍ ଚିହ୍ନ ଆସିଗଲା, ଦେଖୁଛନ୍ତି
डिस्प्ले डाहाण पटे ठीक किना आसीगला सेमती आप मल्टीटच मारे जमी मल्टीटच मारे फोन सब एंगेल रू सब गोटे गोटे जगह खाली आंगुठी मारे जमीक आप 1 काम कर 2 काम कर 3 काम कर 4 काम कर बेले बेले कौन कीवर्ड जो नंबर स्विच हुए बेले बेले काम करे ना जो गोटे सेकेंड हैंड भंगा डिस्प्ले ओरिजिनल डिस्प्ले भांगी जाइए सेकेंड हैंड डिस्प्ले असेंबली करते से कौन हुए ना सेकेंड हैंड डिस्प्ले जो पकई था पुराना डिस्प्ले 1000 टंका 2000 टंका 3000 टंका डिस्प्ले पकई था सस्ता सस्ता डिस्प्ले से कौन कर बिकी दिखती फोन से समय आप चेंज करेंगे देखो मोबाइल आसगला सब जगह देखुं एमती चेक करेंगे चेक कले जब आप एमती आप देखा मिलूँ देखो मुझे डिस्प्ले देखी दूसरी एमती आप देखा मिले जानिए आप फोन सब जगह काम करुँची एमती आप काम न आसे ये प्लस बड़े मझे जो बुले आसमें सब जगह न आसे ताहले आप देखो सबुआड़े एमती आंगुठ धरिकी बुले देते जानी आप डिस्प्ले प्रपर भाव में काम करुँच जो मैंने फ्री फायर खेलुँच से भले काम न होते हैं विरक्त हो जो कौन फोन हो डिस्प्ले काम न कर सब जगह बुले देते देखो आसो इयरफोन आप पाखे भल ना आप चेक करेंगे ना इयरफोन आप इयरफोन पिन दरकार देखो लाउड स्पीकर चेकर यहाँ लगे एमती आप लाउड स्पीकर बाजिब ये आप ग्रीन टिक आसो मारदेवे ग्रीन टिक जिते आप चेक करेंगे राइट साइड ग्रीन टिक आसो संपूर्ण आप स्टेप बाय स्टेप चेक करदे ठीक अच्छे फ्रेंड्स एमती ब्लूटूथ फिंगरप्रिंट आप चेक करदे फिंगरप्रिंट चेक कर ग्रीन डन आसो ग्रीन जी आप चेक करेंगे ग्रीन ठीक अच्छे जो ग्रीन ठीक न आस जिस प्रोब्लेम हो जमी फ्लाश लाइट को चेक कर फ्लाश लाइट मुझे मारदेली देखो फ्लाश लाइट मारे फ्लाश लाइट जमी आप व्हाइट आप मारदेवी देखो फ्लाश लाइट चलला जानवे मोबाइल फ्लाश लाइट जलूँ से सबकि आप दुकान थी चेक कर आने दुकानी तो आप मुहर किसी भी कहीदेव दुकान कहीकि आप भल भाव स्टेप बाय स्टेप चेक करके आने वीडियो जब आपको शिक्षा मिलता है कि नुआ ना इनफर्मेशन वीडियो आपको मिलता है ताहले मो चैनल को सब्सक्राइब करें बिल्कुल भूलें देखा आगामी वीडियो विदाय दिंतु नमस्कार जय जगन्नाथ ये वीडियो आपन को भल लगी आप सांग मानक आप बंधु बांधव क्या सेयार करूँ जो मैंने सेकेंड फोन किणुंट से ये वीडियो बहुत इंपोर्टेंट